नमस्कार दर्शक बंधु क्विज एक्सप्रेस चैनल को स्वागत। आजिर प्रश्न देवस्नान पूर्णिमा केबे पालन करा जाए। पुणी थरे देवस्नान पूर्णिमा केबे पालन करा जाए। सांग माने यार सठिक उत्तरटी हेउछि ठाकुरंको जन्मदिन रे। देवस्नान पूर्णिमा ठाकुरंको जन्मदिन रे पालन करा जाए। परवर्ती प्रश्न महाप्रभुंकर स्नान यात्रा को केउ तिथि रूपे पालन करा जाए। पुणी थरे महाप्रभुंकर स्नान यात्रा को केउ तिथि रूपे पालन करा जाए। सांग माने यार सठिक उत्तरटी हेउछि जन्म तिथि। महाप्रभुंकर स्नान यात्रा को जन्म तिथि रूपे पालन करा जाए। परवर्ती प्रश्न सुना कूओ केउ राजांक समय रे खोला जाइथिला। पुणी थरे सुना कूओ केउ राजांक समय रे खोला जाइथिला। सांग माने यार सठिक उत्तरटी हेउछि राजा अनंग भीमदेव। राजा अनंग भीमदेवଙ୍କ ସମୟରେ ସୁନା କୂଅ ଖୋଳା ଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ଠାକୁରଙ୍କୁ ସ୍ନାନ କରିବା ପାଇଁ କେଉଁଠାରୁ ଜଳ ଆସିଥାଏ। ପୁଣି ଥରେ ଠାକୁରଙ୍କୁ ସ୍ନାନ କରିବା ପାଇଁ କେଉଁଠାରୁ ଜଳ ଆସିଥାଏ। ସାଙ୍ଗମାନେ ଏହାର ସଠିକ ଉତ୍ତରଟି ହେଉଛି ସୁନା କୂଅରୁ। ସୁନା କୂଅରୁ ଜଳ ଆଣିଲା ପରେ ଠାକୁରଙ୍କୁ ସ୍ନାନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ପ୍ରଭୁ ଜଗନ୍ନାଥଙ୍କୁ କେତେ ଗରା ଜଳରେ ସ୍ନାନ କରାଯାଏ। ପୁଣି ଥରେ ପ୍ରଭୁ ଜଗନ୍ନାଥଙ୍କୁ କେତେ ଗରା ଜଳରେ ସ୍ନାନ କରାଯାଏ। ସାଙ୍ଗମାନେ ଏହାର ସଠିକ ଉତ୍ତରଟି ହେଉଛି 35 ଗରା। ପ୍ରଭୁ ଜଗନ୍ନାଥଙ୍କୁ 35 ଗରା ଜଳରେ ସ୍ନାନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେବୀ ସୁଭଦ୍ରାଙ୍କୁ କେତେ ଗରା ଜଳରେ ସ୍ନାନ କରାଯାଏ। ପୁଣି ଥରେ ଦେବୀ ସୁଭଦ୍ରାଙ୍କୁ କେତେ ଗରା ଜଳରେ ସ୍ନାନ କରାଯାଏ। ସାଙ୍ଗମାନେ ଏହାର ସଠିକ ଉତ୍ତରଟି ହେଉଛି 22 ଗରା। ଦେବୀ ସୁଭଦ୍ରାଙ୍କୁ 22 ଗରା ଜଳରେ ସ୍ନାନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ପ୍ରଭୁ ବଳଭଦ୍ରଙ୍କୁ କେତେ ଗରା ଜଳରେ ସ୍ନାନ କରାଯାଏ। ପୁଣି ଥରେ ପ୍ରଭୁ ବଳଭଦ୍ରଙ୍କୁ କେତେ ଗରା ଜଳରେ ସ୍ନାନ କରାଯାଏ। ସାଙ୍ଗମାନେ ଏହାର ସଠିକ ଉତ୍ତରଟି ହେଉଛି 33 ଗରା। ପ୍ରଭୁ ବଳଭଦ୍ରଙ୍କୁ 33 ଗରା ଜଳରେ ସ୍ନାନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ଶ୍ରୀ ସୁଦର୍ଶନଙ୍କୁ କେତେ ଗରା ଜଳରେ ସ୍ନାନ କରାଯାଏ। ପୁଣି ଥରେ ଶ୍ରୀ ସୁଦର୍ଶନଙ୍କୁ କେତେ ଗରା ଜଳରେ ସ୍ନାନ କରାଯାଏ। ସାଙ୍ଗମାନେ ଏହାର ସଠିକ ଉତ୍ତରଟି ହେଉଛି 18 ଗରା। ଶ୍ରୀ ସୁଦର୍ଶନଙ୍କୁ 18 ଗରା ଜଳରେ ସ୍ନାନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ କେଉଁ ବେଶ ଧାରଣ କରାଯାଏ। ପୁଣି ଥରେ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ କେଉଁ ବେଶ ଧାରଣ କରାଯାଏ। ସାଙ୍ଗମାନେ ଏହାର ସଠିକ ଉତ୍ତରଟି ହେଉଛି ଗଜାନନ ବେଶ। ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ ଗଜାନନ ବେଶ ଧାରଣ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ଠାକୁରଙ୍କ ସ୍ନାନ ବେଦୀ କେଉଁ କୋଣରେ ଥାଏ। ପୁଣି ଥରେ ଠାକୁରଙ୍କ ସ୍ନାନ ବେଦୀ କେଉଁ କୋଣରେ ଥାଏ।
ସାଙ୍ଗମାନେ ଏହାର ସଠିକ୍ ଉତ୍ତରଟି ହେଉଛି ଈଶାନ୍ୟ କୋଣରେ। ଠାକୁରଙ୍କ ସ୍ନାନବେଦୀ ଈଶାନ୍ୟ କୋଣରେ ଥାଏ। ପରବର୍ତ୍ତୀ ପ୍ରଶ୍ନ, ସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପକୁ ପ୍ରଥମେ କେଉଁ ଠାକୁର ବିଜେ କରନ୍ତି? ପୁଣି ଥରେ, ସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପକୁ ପ୍ରଥମେ କେଉଁ ଠାକୁର ବିଜେ କରନ୍ତି? ସାଙ୍ଗମାନେ ଏହାର ସଠିକ୍ ଉତ୍ତରଟି ହେଉଛି ସୁଦର୍ଶନ। ସ୍ନାନ ମଣ୍ଡପରେ ସ୍ନାନ ପୂର୍ଣ୍ଣିମାରେ ପ୍ରଥମେ ସୁଦର୍ଶନଙ୍କୁ ବିଜେ କରନ୍ତି। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।